ଗଣ୍ଡିଆ ବ୍ଲକର ଶ୍ରମିକ ନିର୍ମାଣ ଶ୍ରମିକ ସହାୟତା ଉଦ୍ଦେଶ୍ୟରେ ପ୍ରାୟ 3,47,00,000 ଶ୍ରମ ବିଭାଗରୁ ଦିଆଯାଉଛି। ବିଭିନ୍ନ ସହାୟତାରେ ମୃତ୍ୟୁ ସହାୟତା ଅଛି, ଆପଣଙ୍କର ଶିକ୍ଷା ସହାୟତା ଅଛି, ଏବଂ ଯେଉଁମାନେ ଲେବର କାର୍ଡ଼ ମଧ୍ୟ ସେମାନଙ୍କୁ ଦିଆହେଉଛି, ବିଭିନ୍ନ ଯେଉଁମାନେ ବିବାହ ହୋଇଛି ସେ କ୍ଷେତ୍ରରେ ଦିଆହେଉଛି। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ସବୁ ଶ୍ରମିକମାନଙ୍କୁ ଗୋଟେ ଯୁବକ ପରିଚୟ ସହ ନଥିଲା, ଆଜି ସେ ପରିଚୟ ସୃଷ୍ଟି ହୋଇକରି ଶ୍ରମିକମାନଙ୍କର ଆଶା ବର୍ଷାଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସ୍କିମ୍ କରିଛନ୍ତି। ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ଆମେ 1,45,000 ଆମେ ରେଜିଷ୍ଟ୍ରେସନ କରିଛୁ, ତେଣୁ ଇଏ ଗୋଟେ ହାଇଏଷ୍ଟ ରେକର୍ଡ ହୋଇଛି। ଏବଂ ଢେଙ୍କାନାଳ ଜିଲ୍ଲାକୁ ଶ୍ରମ ବିଭାଗ ତରଫରୁ ଆପଣମାନେ ଆଗରୁ ଜାଣିଥିବେ ଯେ କଲୋନୀ କରାହୋଇଛି, ଶ୍ରମିକମାନଙ୍କୁ କଲୋନୀ କରାହୋଇଛି, ଏବଂ ତାଙ୍କ ଶ୍ରମିକ ଭବନ ପାଇଁ ଢେଙ୍କାନାଳରେ କାମାକ୍ଷାନ୍ଧ ମଧ୍ୟ ପ୍ରଥମେ 2 ଦିଆହୋଇଥିଲା। ଓଡ଼ିଶାର ଯେଉଁ ପ୍ରଥମ 2 ହୋଇଥିଲା, କାମାକ୍ଷାନ୍ଧ ଘର ଫେରିଯାଇଛି, ଢେଙ୍କାନାଳ ସରିଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରୁଛୁ ଦେବା ପାଇଁ। ଆମେ ଅନୁରୋଧ କରିଛୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗକୁ, ସେ ଆଉ ଯାହା ବାକି ରହିଲା ସାରା ଜିଲ୍ଲାରେ ତାକୁ ଗୋଟେ କରି ମେଗା କାମ କରିପାରିବେ, ସେମାନେ ତୁରନ୍ତ ମଧ୍ୟ କରିବାକୁ ନିର୍ଦ୍ଦେଶ ଅଛି।